ନାଲି ଫିତା ତଳେ 21,000ରୁ ଅଧିକ ଫାଇଲ ଗୃହ ବିଭାଗ ତାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସବୁଠି ପଡ଼ି ରହିଛି ମାଳମାଳ ଅଭିଯୋଗ ସର୍ବାଧିକ କେସ୍ ପେଣ୍ଡିଂ ରହିଛି ରାଜ୍ୟ ଗଣଶିକ୍ଷା ବିଭାଗରେ ରାଜ୍ୟରେ ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଉଥିବା ରାଜ୍ୟ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ ବର୍ଷ ବର୍ଷ ଧରି ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଗଡ଼ୁଛି ହୋଇପାରୁନାହିଁ ଶୁଣାଣି ସବୁ ବିଭାଗ ତୁଳନାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ କେସ୍ ସବୁ ପେଣ୍ଡିଂ ରହିଛି ରାଜ୍ୟର ଅନେକ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ହୋଇପାରୁନାହିଁ ପରୀକ୍ଷା ପରୀକ୍ଷା ଫଳ ଓ ନାମଲେଖାକୁ ନେଇ ହରଡ଼ଗଣାରେ ପଡ଼ିଛି ଏହି ବିଭାଗ ଦ୍ୱିତୀୟ ସର୍ବାଧିକ ଅଭିଯୋଗ ଏହି ବିଭାଗରେ ଗଡ଼ୁଛି ସୂଚନା ଅନୁସାରେ ବିଭାଗରେ 1154 ଅଭିଯୋଗର ସମାଧାନ ହୋଇପାରୁନାହିଁ କେବଳ ଜୁନ୍ ମାସରେ 22 ଅଭିଯୋଗ ପୁରୁଣା ମାମଲା 1134 ହେଲେ ସମାଧାନ ହୋଇଛି ମାତ୍ର 2 ଅଭିଯୋଗ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଏହି ଚିଠି କହୁଛି ବାସ୍ତବତା ଦେଖନ୍ତୁ ସରକାର ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଏ 5T ବନ୍ଦୋବସ୍ତ କରିଥିଲେ ଇମ୍ପ୍ଲିମେଣ୍ଟ କରିଥିଲେ ଯାହା ଅଣ୍ଡରେ କି ଆପଣଙ୍କର ଭଲ ଭଲ ଡିପାର୍ଟମେଣ୍ଟ ଆପଣ ହୋମ୍ କୁହନ୍ତୁ ଏଜୁକେସନ୍ କୁହନ୍ତୁ ହେଲ୍ଥ କୁହନ୍ତୁ ଏହିସବୁ ଡିପାର୍ଟମେଣ୍ଟକୁ ନେଇକି 5T ଅଣ୍ଡରରେ କାର୍ଯ୍ୟ କରିବେ ବୋଲି ଗୋଟେ ସ୍ଥିର ହୋଇଥିଲା କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀ ଦେଖାଯାଉଛି ଯେ ବର୍ତ୍ତମାନ 21,000 ଉର୍ଦ୍ଧ୍ୱ ଆଲିଗେସନ୍ ପେଣ୍ଡିଂ ଅଛି ଯାହାକି ଡିସ୍ପୋଜ୍ ହୋଇପାରିନାହିଁ ଏଇଟା କିଏ କହୁଛନ୍ତି ନା ଆପଣଙ୍କର ପବ୍ଲିକ୍ ଇଭେଣ୍ଟସ୍ର ସେକ୍ରେଟେରୀ ଏଇଟା ଇଣ୍ଟିମେଟ୍ କରୁଛନ୍ତି ଯେତିକି କେସ୍ ଏତିକି ଆଲିଗେସନ୍ ପେଣ୍ଡିଂ ଅଛି ଅଭିଯୋଗ ଲୋକଙ୍କର ପେଣ୍ଡିଂ ଅଛି ସେଇଟା ଆଜି ପର୍ଯ୍ୟନ୍ତ ଡିସ୍ପୋଜ୍ ହୋଇପାରିନି ହାଏଷ୍ଟ ହେଉଛି ଆପଣଙ୍କ ଦେଖିବେ ଦାଟ୍ ଟୁ ଏଜୁକେସନ୍ରେ ଏଜୁକେସନ୍ରେ ଯେଉଁ ଅଭିଯୋଗ ହେଇଛି ସେ ଅଭିଯୋଗ ଶୁଣାଣି ଆଜି ପର୍ଯ୍ୟନ୍ତ ହୋଇପାରିନି ମାତ୍ର 2 ଡିସ୍ପୋଜ୍ ହୋଇଛି ସରକାରୀ କଳକୁ ସ୍ୱଚ୍ଛ ଲୋକଙ୍କୁ ଠିକ୍ ସମୟରେ ଉଚିତ ନ୍ୟାୟ ଓ ପ୍ରଶାସନିକ କଳକୁ ଚଳଚଞ୍ଚଳ କରିବା ପାଇଁ 5T ବ୍ୟବସ୍ଥାର ଉଦ୍ଦେଶ୍ୟ ବୋଲି କୁହାଯାଉଛି ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଚଳିତ ମାସ 1 ତାରିଖରେ ଲେଖାଯାଇଥିବା ଏହି ଚିଠି ବିଭିନ୍ନ ବିଭାଗରେ ପଡ଼ି ରହିଥିବା ଅଭିଯୋଗ ରାଜ୍ୟ ସରକାର ଏବଂ 5T ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅଭିଯୋଗର ସମାଧାନ ଲାଗି ସାଧାରଣ ପ୍ରଶାସନ ପକ୍ଷରୁ ଏହି ଚିଠି ଲେଖାଯାଇଛି କିନ୍ତୁ ସମାଧାନ ହୋଇପାରୁନି ଯାହାକି ରାଜ୍ୟ ସରକାର 5T ବ୍ୟବସ୍ଥା ଓ ସରକାରୀ ବାବୁଙ୍କ ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି ଦେଖନ୍ତୁ ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ତାହା କାର୍ଯ୍ୟ କରେ ନାହିଁ କେବେ ମୁଖ୍ୟମନ୍ତ୍ରୀ ସେଠିକି ଯାଆନ୍ତିନି ଅନେକ ସମୟରେ ସେ କଥା ତଥ୍ୟ ପଦାକୁ ଆସିଛି କେବେ ସେଠିକି ଯାଆନ୍ତିନି କେବେ ବସନ୍ତି ନାହିଁ ତେଣୁ ସ୍ୱାଭାବିକ ହେଉଛି ଯେ ଯେତେବେଳେ ଜଣେ ଯାଏ ନାହିଁ ଯାଆନ୍ତି ନାହିଁ ବସନ୍ତି ନାହିଁ ଆଉ ସମାଧାନ କେମିତି ଭାବରେ ହେବ ଯେଉଁ ସରକାର 5T କଥା କହୁଛନ୍ତି ତାଙ୍କୁ ଆମର ପ୍ରଶ୍ନ ଯେ ଏଠି 5T ଗଲା କୁଆଡ଼େ ଲୋକମାନେ ଯେତେବେଳେ ତାଙ୍କ ଦାବି ଆପତ୍ତି ନେଇକି ଆସିଲେ ତାକୁ ସମାଧାନ କରାଗଲା ନାହିଁ କାହିଁକି ଏବଂ ସବୁଠୁ ଅଧିକା ଯାହା ଜଣାପଡ଼ୁଛି ଶିକ୍ଷା ବିଭାଗରେ ଅନେକ ଅଭିଯୋଗ ପତ୍ର ଆସିକରି ପଡ଼ିଛି ତେଣୁ ଏମାନଙ୍କର 5T ହେଉଛି ଏକ କେବଳ ଧୂଆଁ ବାଣ ତାକୁ କାର୍ଯ୍ୟରେ ଲାଗୁ କରନ୍ତି ନାହିଁ ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ କେବଳ କେସ୍ ପେଣ୍ଡିଂ ରହିଛି ତାହା ନୁହେଁ ଘରୋଇ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ମାନ ଓ ବିବିଧତାକୁ ବଜାୟ ରଖିବା ନେଇ ଆଇନଗତ ପ୍ରାବଧାନ ଥିବା ସତ୍ତ୍ୱେ ପ୍ରଶାସନ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି ଯାହାର ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷା ଅଧିକାର ଆଇନ 2009 ଧାରା 18 ଅନୁଯାୟୀ ପ୍ରତ୍ୟେକ ଘରୋଇ ବିଦ୍ୟାଳୟ ପାଇଁ ସରକାରଙ୍କ ସ୍ୱୀକୃତି ପ୍ରମାଣପତ୍ର ଅନିବାର୍ଯ୍ୟ ଅଟେ ଏଥିପାଇଁ ବିଦ୍ୟାଳୟ ପରିଚାଳକଙ୍କୁ ଆଇନ ଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ମାନ ସମ୍ପର୍କିତ ଘୋଷଣାପତ୍ର ଦାଖଲ କରିବାକୁ ପଡ଼ିଥାଏ ପିଲା ଓ ଶିକ୍ଷକଙ୍କ ଅନୁପାତ ଶ୍ରେଣୀଗୃହର ସଂଖ୍ୟା ବାର୍ଷିକ ଶିକ୍ଷା ଦିବସ ପାଠାଗାର ଖେଳ ଓ ଶିକ୍ଷଣ ସାମଗ୍ରୀ ଭିନ୍ନକ୍ଷମଙ୍କ ପାଇଁ ବାଧାହୀନ ଯାତାୟାତ ଇତ୍ୟାଦିର ସ୍ଥିତି ଜଣାଇବାକୁ ପଡ଼େ କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ RTE ରାଇଟ୍ ଟୁ ଏଜୁକେସନ୍ ଉପରେ ଆମେ ଗୋଟେ ଲେଖିକି ଦେଇଥିଲୁ 2021 ମସିହା ଜାନୁଆରୀ ମାସରେ ଏ କାର୍ଯ୍ୟକାରିତା ପାଇଁ ଏ ପ୍ରାଇଭେଟ୍ ସ୍କୁଲର ଉପରେ ସରକାରଙ୍କ ଅଙ୍କୁଶ ରହୁ ବୋଲି କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କାର୍ଯ୍ୟକାରିତା ଶୂନ ରହିଛି ଏହା ଅର୍ଥ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶଟା ଗୋଟେ ପାଖରେ ଆଉ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଗୋଟେ ପାଖରେ ଏ ସମ୍ପୂର୍ଣ୍ଣ ଭାବରେ ହୋଇପାରୁନି ଝାରସୁଗୁଡ଼ାରେ ତ ପୁରାପୁରି ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖାଯାଉଛି ଶିକ୍ଷା ଅଧିକାର ଏଠି ବାଟ ବଣା ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସତର୍ପା ସାମନ୍ତରାୟ ଏବଂ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।